ବିସ୍ଫୋରକ ଡିପକୁ ନେଇ ବଢ଼ୁଛି ଭୟ। ବିସ୍ଫୋରକ ଡିପର ନାହିଁ କୌଣସି ସୁରକ୍ଷା। ଆତଙ୍କିତ ଅବସ୍ଥାରେ ତିନି ଗାଁ। ସରକାରଙ୍କ ନିୟମର ଖୋଲାଖୋଲି ଉଲ୍ଲଙ୍ଘନ। ବଣ ପାହାଡ଼ ଘେରା କୋରାପୁଟ ଜିଲ୍ଲା କାକ୍ରିଗୁମା ଥାନାଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ଏକ ବିସ୍ଫୋରକ ଡିପୋ। ଏ ଡିପୋ ନିକଟରେ ରହିଛି ପର୍ଯ୍ୟା ଓଲ୍ଚି, ସୁଣ୍ଡୁ ଓଲ୍ଚି, ଗୌଡ଼ ଓଲ୍ଚି ଭଳି ତିନୋଟି ଗାଁ, ଯେଉଁଠି 500ରୁ ଅଧିକ ଆଦିବାସୀ ବସବାସ କରନ୍ତି। କିନ୍ତୁ ଏହି ଡିପୋର ସୁରକ୍ଷା ପାଇଁ ନାହିଁ କୌଣସି ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ନିୟମର ଖୋଲାଖୋଲି ଉଲ୍ଲଙ୍ଘନ କରାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଡିପୋରେ ବ୍ୟାପକ ବିସ୍ଫୋରକ ରହିଛି। ବିସ୍ଫୋରକ ନେବା ଆଣିବା ପାଇଁ 10ଟି ଗାଡ଼ି ମଧ୍ୟ ନିୟୋଜିତ କରାଯାଇଛି। କିନ୍ତୁ ସମଗ୍ର ଅଞ୍ଚଳ ଏକ ମାଓବାଦୀ ଇଲାକା ହୋଇଥିବାରୁ ବିନା ସୁରକ୍ଷାରେ ବିସ୍ଫୋରକ ରଖାଯିବାକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେଟା ସବୁ ଖାମ ଗାଡ଼ିରେ ଜିନିଷ ଯାକ ଆଇବ, ସବୁ ଉଲାଇବ, ତୁମେ ଏକା ନିଜେ ଏକା ଉଲାଇବ, ନିଜେ ଏକା ଖୁଲି ବୁତି କରି ଖାଇବ ବୋଲିଲା। ହଁ, ପିଲାମାନଙ୍କୁ ପାଠ ପଢ଼ାଇବି, ଏ ମେଡ଼ିକାଲରେ କେଉଁ ଅଫିସରକୁ ମେଡ଼ିକାଲରେ ଜଏନ୍ କରିବି ବୋଲି କହିଛି ଆଜ୍ଞା। ଅନ୍ୟପଟେ ଗତ କିଛି ବର୍ଷ ପୂର୍ବେ ପଞ୍ଚାୟତ ଅଧୀନରେ ଥିବା ପଞ୍ଚବଟି ମାଳିଠାରେ ମାଓ ହାମଲା ହୋଇଥିଲା। ମାଇନିଂ ଅଞ୍ଚଳରେ ଗଚ୍ଛିତ ଥିବା ଅସ୍ତ୍ରଶସ୍ତ୍ର ଲୁଟି ନେବାକୁ ଯୋଜନା କରିଥିଲେ ମାଓବାଦୀ। କାର୍ଯ୍ୟରତ ସିଆର୍ପିଏଫ୍ ଯବାନ ଏବଂ ସଶସ୍ତ୍ର ମାଓବାଦୀଙ୍କ ମଧ୍ୟରେ କାକ୍ରିଗୁମା ଥାନାରେ ମାଓବାଦୀ ହାମଲା କରି ଅସ୍ତ୍ରଶସ୍ତ୍ର ଲୁଟି ନେଇଥିଲେ। ଏ ପଞ୍ଚାୟତର ଅନେକ ଲୋକଙ୍କୁ ମାଓବାଦୀମାନେ ହତ୍ୟା କରିଥିବା ମଧ୍ୟ ନଜିର ରହିଛି। 5 ଏକର ଅଞ୍ଚଳରେ ହେଉଥିବା ବିସ୍ଫୋରକ ଡିପୋ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଇନାହିଁ। ଏମିତିକି ମୁଖ୍ୟ ଫାଟକରେ ମଧ୍ୟ କୌଣସି ଫଳକ ଲାଗିନାହିଁ। ଏହି ବିସ୍ଫୋରକ ଡିପୋ ସମ୍ପର୍କରେ ଗାଁ ଲୋକଙ୍କଠାରୁ ଅଭିଯୋଗ ପାଇବା ପରେ ଆମ ପ୍ରତିନିଧି ଲକ୍ଷ୍ମୀପୁର ଏସ୍ଡିପିଓଙ୍କୁ ଫୋନ୍ କରିଥିଲେ। କିନ୍ତୁ ଏସ୍ଡିପିଓ କହିଛନ୍ତି ଏନେଇ କୋରାପୁଟ ଜିଲ୍ଲା ଏଡିଏମ୍ ଜାଣିଛନ୍ତି, ତାଙ୍କଠାରୁ ତଥ୍ୟ ସଂଗ୍ରହ କରନ୍ତୁ। କାମ ଦାମ ଦେବି ବୋଲି କହୁଥିଲେ, ଲାଗି ଗାଁର ଲୋକ ହଁ କାମ ତ ମିଳିବ ବୋଲିକରି ସେମାନେ ସର୍ଦ୍ଦାର ହେଇକରି ଲାଇସେନ୍ସ ପତ୍ର ତ ନାହିଁ, ପିଲାମାନଙ୍କଟା ମିଶା ଲାଇସେନ୍ସ କରି କରି ଆସ, ଆମେ ଦେବୁ ବୋଲି କାମ କରୁଛନ୍ତି, ପିଲାମାନଙ୍କୁ ଲାଇସେନ୍ସ ନାହିଁ। ତେବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୋରାପୁଟରେ ନିରୀହ ଆଦିବାସୀଙ୍କ ଜୀବନ ବର୍ତ୍ତମାନ ବିପଦରେ ରହିଛି, ଯାହାକୁ ନେଇ ସାଧାରଣରେ ଏକ ପ୍ରକାର ଭୟର ବାତାବରଣ। ତେବେ ଏଭଳି ଘଟଣାକୁ ନେଇ ପ୍ରଶାସନର କେବେ ପଡ଼ୁଛି ନଜର, ତାହା ଦେଖିବା ବାକି ରହିଲା। କୋରାପୁଟ ନାରାୟଣପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।